ରାଜ୍ୟକୁ କରୋନା ଫେରିବା ପରେ ଆଜି ପ୍ରଥମ ଥର ପାଇଁ ଦୈନିକ ସଂକ୍ରମଣ 2000 ଅତିକ୍ରମ କରିଛି। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ରାଜ୍ୟରେ ଗତ 24 ଘଣ୍ଟାରେ 2267 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1314 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 953 ହେଉଛି ଲୋକାଲ୍ କେସ୍। ସେହିପରି ଆଉ 3 ଜଣଙ୍କର ମୃତ୍ୟୁ ଘଟିଛି। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 458 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 348, ବରଗଡ଼ରୁ 120, କଟକରୁ 170, ନବରଙ୍ଗପୁରରୁ 104, ନୂଆପଡ଼ାରୁ 104 ଓ ସମ୍ବଲପୁରରୁ 120 ଜଣ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରୁ 48 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 67, ଭଦ୍ରକରୁ 28, ବଲାଙ୍ଗୀରର 93, ଦେବଗଡ଼ରୁ 12, ଢେଙ୍କାନାଳରୁ 5, ଗଜପତିରୁ 31, ଗଞ୍ଜାମରୁ 70, ଜଗତସିଂହପୁରରୁ 35, ଯାଜପୁରରୁ 52, ଝାରସୁଗୁଡ଼ାରୁ 55, କଳାହାଣ୍ଡିରୁ 34, କନ୍ଧମାଳରୁ 12, କେନ୍ଦ୍ରାପଡ଼ାରୁ 12, କେନ୍ଦୁଝରରୁ 55, କୋରାପୁଟରୁ 12, ମାଲକାନଗିରିରୁ 2, ମୟୂରଭଞ୍ଜରୁ 60, ନୟାଗଡ଼ରୁ 19, ପୁରୀରୁ 70, ରାୟଗଡ଼ାରୁ 27 ଓ ସୋନପୁରରୁ 16 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲ୍ରୁ 81 ଜଣ ଚିହ୍ନଟ ହୋଇଛନ୍ତି। 2267 ନୂଆ କେସ୍ ଆସିବା ପରେ ରାଜ୍ୟର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 355,353 ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 341,123 ଜଣ ସୁସ୍ଥ ହୋଇସାରିଲେଣି, 12,244 ଜଣ ଚିକିତ୍ସାଧୀନ ଅଛନ୍ତି। ସେହିପରି ମୃତ୍ୟୁ ସଂଖ୍ୟା 1933 ପହଞ୍ଚି ଯାଇଛି। ଗତ 24 ଘଣ୍ଟାରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମ, ବଲାଙ୍ଗୀର ଓ ଯାଜପୁର ଜିଲ୍ଲାରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏହା ସହିତ ଗଞ୍ଜାମରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 250 ପହଞ୍ଚିଥିବା ବେଳେ ବଲାଙ୍ଗୀରରେ 45 ଓ ଯାଜପୁରରେ 26 ହୋଇଛି। ସୂଚନାଯୋଗ୍ୟ, ଗତ 2 ଦିନ ଧରି ରାଜ୍ୟରେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା 1700 ଉପରେ ରହିଥିଲା।